ଆଉ କଣ ସାଙ୍ଗ ଆଉ କଣ ଘରୁ ବାହାରୁ ନାହୁଁ ସବୁ ଠିକ ଅଛି ଟି? ନାଇଁ ସାଙ୍ଗ ଘର କାମରେ ଟିକେ ବ୍ୟସ୍ତ ଥିଲି ଆଉ। ନୂଆ ନୂଆ ବାହାଘର ସେଥିପାଇଁ ମତେ ବ୍ୟସ୍ତ। समझ रहे हो समझ रहे हो समझ रहे हो ना। ତୁ ତ ସବୁ ଜାଣିପାରୁଛୁ ଆଉ ଜାଣିପାରୁନୁ କଣ? ଭାଇ ଶୁଣୁ ଭାଉଜକୁ ଯିଏ ଯାହା କହିବ ମତେ କହିବୁ ମୁଁ ତା କଥା ବୁଝିଦେବି। ଆରେ କଣ ହେଲା ସବୁଟା? ଏରେ ତ ଆଳୁଟା ସମ୍ଭାଳେ। ଏ ଗୁଗୁଲା ତୁ ଏଠି କଣ ହଗୁଛୁ? ତୋ ମାଇକି ନସାଡେ ମଙ୍ଗୁ ନେଇ ପଳେଇଲା। ଭାଇ ଶୁଣୁ ଭାଉଜକୁ ଯିଏ ଯାହା କହିବ ମତେ କହିବୁ ମୁଁ ତା କଥା ବୁଝିଦେବି। दुख मो भाग्य रे लेखा दुख मो भाग्य